ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଖଣ୍ଡପଡ଼ା ବାଣପୁର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଖଣ୍ଡପଡ଼ା ବାଣପୁର ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତାର ଉନ୍ନତିକରଣ ପାଇଁ ସୋମବାର ମଧ୍ୟାହ୍ନରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ରାସ୍ତା ପାଇଁ ରାଜ୍ୟ ସରକାରଙ୍କ ଯୋଜନାରୁ 4 କୋଟି 64 ହଜାର ଟଙ୍କା ମଞ୍ଜୁର କରାଯାଇଛି। ଖଣ୍ଡପଡ଼ାର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ସହଯୋଗରେ ମାନ୍ୟବର ସାଂସଦ ଶ୍ରୀ ମହତାବଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଖଳିସାହିଠାରେ ମାନ୍ୟବର ସାଂସଦ ଓ ବିଧାୟକ ମଧ୍ୟାହ୍ନରେ ପହଞ୍ଚିବା ପରେ ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ କରାଯିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳକୁ ପାଛୋଟି ନିଆଯାଇଥିଲା। ଖଳିସାହି ଗ୍ରାମବାସୀମାନେ ପ୍ରିୟ ସାଂସଦ ଓ ବିଧାୟକଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରୁ ସ୍ୱାଗତ ଜଣାଇଥିଲେ। ପରେ ସାଂସଦ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ସାଂସଦଙ୍କ ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ସରପଞ୍ଚ ଫକୀର ମୋହନ ଦାସ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଧେଶ୍ୟାମ କାଲୋ, ଖଣ୍ଡପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା। ପାଖାପାଖି 5 କୋଟି ଟଙ୍କାର ଏ ରାସ୍ତା ଉନ୍ନତିକରଣ କାର୍ଯ୍ୟକ୍ରମ ଖଣ୍ଡପଡ଼ାରୁ ବାଣପୁର ପର୍ଯ୍ୟନ୍ତ ଆଜି ତା'ର ଶୁଭାରମ୍ଭ କରାଯାଇଛି। ଏଇଭଳି ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାସ୍ତାର ଉନ୍ନତିକରଣ ସହିତ କେତେ ଗୁଡ଼ିଏ ପୁରୁଣା ବ୍ରିଜ୍ର ନବୀକରଣ ମଧ୍ୟ କରାଯାଉଛି। ନୂଆ ଟେଣ୍ଡର ମଧ୍ୟ ଆସନ୍ତା ମାସ ଭିତରେ ତାହା କରାଯାଇକି ଆରମ୍ଭ କରାଯିବ। ଯେତେ ପରିମାଣରେ ଆମର ଭିତ୍ତିଭୂମିର ବିକାଶ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ହେବା ଦରକାର, ସେ ସମ୍ପର୍କରେ ଆମର ବିଧାୟକ ଦୁଷ୍ମନ୍ତ ବାବୁ ସାଧ୍ୟମତେ ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନର ସରକାର ସେ ଦିଗରେ ବହୁ ପରିମାଣରେ ଅର୍ଥ ବିନିଯୋଗ ମଧ୍ୟ କରୁଛନ୍ତି। ଇଏ ହେଉଛି ତା'ର ଗୋଟିଏ ଉଦାହରଣ। ଇଏ ଗୋଟିଏ ରାସ୍ତା। ଏ ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 5 କୋଟି ଟଙ୍କା, 4 କୋଟି 84 ଲକ୍ଷ ଟଙ୍କା ଆଜି ମଞ୍ଜୁର କରାହେଇଛି ଏବଂ ରାସ୍ତା ଉଚ୍ଚ କରାଯିବ, ଚଉଡ଼ା କରାଯିବ ଏବଂ ଭଲ ଭାବରେ ଗମନାଗମନର ସୁବିଧା ହେବ। ନମସ୍କାର, ଶୁଭେଚ୍ଛା। ଆଜି ଆମ ସାଙ୍ଗରେ ଅଛନ୍ତି ଆମର ଆଦରଣୀୟ ସାଂସଦ। ଏହି ଅବସରରେ ମୁଁ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆମର ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆମର ସେ ଆଗରୁ ଫତେଗଡ଼ ଠାରୁ ଭାପୁର, ଭାପୁର ଠାରୁ 5 କୋଟି ଟଙ୍କା, ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଖଣ୍ଡପଡ଼ା ଠାରୁ କଣ୍ଟିଲୋ ପର୍ଯ୍ୟନ୍ତ, ବାଣପୁର ପର୍ଯ୍ୟନ୍ତ ଆମ ରୋଡ଼ଟି କେମିତି ଡେଭଲପ୍ କରାଯିବ, ତା ପାଇଁ ମଧ୍ୟ ସବୁ ବନ୍ଦୋବସ୍ତ କରିଛନ୍ତି ଏବଂ ଛଅଟା ବ୍ରିଜ୍ ଦେଇଛନ୍ତି। ଏଥରକ ଖଣ୍ଡପଡ଼ା ଭାପୁର ଆମ ନିର୍ବାଚନ ମଣ୍ଡଳୀ ଛଅଟା ବ୍ରିଜ୍ ଦିଆଯାଇଛି, ଯେଉଁଟା ଐତିହାସିକ କଥା। ଓଡ଼ିଶାରେ ଏମିତି ଛଅଟା ବ୍ରିଜ୍ କୌଣସି ନିର୍ବାଚନ ମଣ୍ଡଳୀରେ ଦିଆଯାଇନଥିଲା। ଏବଂ ପୂର୍ତ୍ତ ବିଭାଗ ତରଫରୁ ମୁଁ ଧନ୍ୟବାଦ ଦେଉଛି ଆମର ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଆମର ସମସ୍ତ ଯେତେ ସବୁ ଅଛନ୍ତି ଆମ ଖଣ୍ଡପଡ଼ା ଭାପୁରରେ କାର୍ଯ୍ୟରତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ବହୁତ ପୁଣି ଥରେ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଶା ରଖୁଛି ଆମ ଲୋକମାନଙ୍କର ଏଇ ଯେଉଁ ଖଳିସାହିରେ ବର୍ତ୍ତମାନ ଯାନବାହନ ଗଲାବେଳେ ଯେଉଁ ଅସୁବିଧା ଅଛି, ଆମ ରାଜ୍ୟ ସରକାର ମଧ୍ୟ ରାଜି ହେଇଛନ୍ତି ସମସ୍ତ ଯେଉଁ ରୋଡ଼ଟାକୁ ଡେଭଲପ୍ କରିବା ସହିତ ତାକୁ ମଧ୍ୟ ଚଉଡ଼ା କରାଯିବ, ଉଚ୍ଚା କରାଯିବ, ଯାହାଦ୍ୱାରା କି ଭବିଷ୍ୟତରେ ପାଣିର କୌଣସି ରହିବ ନାହିଁ। ପାଣିର ଯେଉଁ ପାଣି ଅଟକି ରହୁଥିଲା, ଖାଲ ହେଉଥିଲା, ତା'ର କୌଣସି ଅସୁବିଧା ହେବନି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ପୂର୍ତ୍ତ ବିଭାଗ ଦ୍ୱାରା ଆମେ ଯାହା ସବୁ ଆଜି କାର୍ଯ୍ୟକ୍ରମ ରଖିଛୁ, ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ଧାନ ରଖିବା ପାଇଁ ଗୋଦାମ, ମଣ୍ଡି, ତା ପାଇଁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଆଜି ଆମେ ମହାପ୍ରଭୁ ପାଖରେ ମଧ୍ୟ ଶୁଭ ଦିଆଯାଉଛି। ପୁନର୍ବାର ମଧ୍ୟ ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିବେ, ବ୍ରିଜ୍ ଗୁଡ଼ିକର ଶୁଭ ଦିଆଯିବ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଶୁଭ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।